ଟିକୁ ଆମେ ଆଉ ଥରେ ଗୋଟିଏ ରହସ୍ୟ ଜାଗା ଖୋଜିବା। ମୁଁ କୁଆଡ଼େ କିଛି ଯିବିନି, ଯିବାର ଅଛି ତ ତମେ ମାନେ ଯାଅ। ଆରେ ଗଧ, ଆମେ ସବୁ ଥାଉ ଥାଉ କେତେ ଡରୁଛୁ କାହିଁକି? ତାହେଲେ କୁଆଡ଼େ ଯିବା କୁହ? କିଛି ଲୋକ କହୁଥିଲେ ଜଙ୍ଗଲର ପଶ୍ଚିମ ପଟେ ଗୋଟେ ରହସ୍ୟମୟ ଗୁମ୍ଫା ଅଛି। ସେ ଗୁମ୍ଫା ଭିତରୁ ଯିଏ ଯାଏ ସିଏ ଆଉ ଫେରେ ନାହିଁ। କିନ୍ତୁ ରାତିରେ ନୁହଁ, ଦିନରେ ଯିବା। ଟିକୁ, ମତେ ବହୁତ ଡର ଲାଗୁଛି। ବାହାରୁ ଦେଖିଲେ ଭିତରକୁ ଯିବାକୁ ଇଚ୍ଛା ହଉନି। ନାଇଁ ନାଇଁ, ଆମକୁ ସେଠି ଯିବାକୁ ହିଁ ହବ। ସବୁ ଧ୍ୟାନରେ ଦେଖ, ଏଠି କିଛି ରହସ୍ୟ ଥାଇପାରେ। ଟିକୁ, ମତେ ଏଠି ଭଲ ଲାଗୁନି। ଟିକୁ, ଟିକୁ, ଯଦି ଆସି ଯାଇଛନ୍ତି ଆଉ ଫେରିବାନି। ଆଉ ଟିକେ ଧୈର୍ଯ୍ୟ ଧର, ସବୁ ଠିକ୍ ହୋଇଯିବ। ମତେ ଭାରି ଡର ଲାଗୁଛି। ଯାହା ହଉ ଆମେ ଫେରିକି ପଳେଇ ଆସିଲେ। ଆରେ, ଏମାନେ ଏମିତି କାହିଁକି ଠିଆ ହୋଇଛନ୍ତି? ଆରେ, ଚିଣ୍ଟୁ ତ ଆମ ସାଙ୍ଗରେ ଥିଲା, ହେଲେ ଏଠି କେମିତି? ମତେ ଲାଗୁଛି ଚିଣ୍ଟୁ କିଛି ଅସୁବିଧାରେ ଅଛି। ଆରେ, ଏଇ ବହିରେ ତ ଆଗକୁ କିଛି ଲେଖା ନାହିଁ। ସବୁ ଚାଲ ଏଠୁ। ରୁହ ରୁହ, ଚିଣ୍ଟୁ କୁଆଡେ ଗଲା? ମତେ ଲାଗୁଛି ଏଇ ବହିରେ ଲେଖା ଥିବ। ଆରେ, ଏଇଟା କଣ? ମତେ ଲାଗୁଛି ଏହି ବହିରେ ଆମ ସହ ଘଟିଥିବା ସବୁ କଥା ଲେଖା ଅଛି। ମତେ ଲାଗୁଛି ଚିଣ୍ଟୁ କିଛି ବଡ ଅସୁବିଧାରେ ଅଛି। ତାହେଲେ ତାକୁ ବଞ୍ଚେଇବାକୁ ହବ।
ଚିଣ୍ଟୁ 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 ବୋଧେ ଏ ଜାଗାରେ ନାହିଁ। ହେ ଚିଣ୍ଟୁ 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 ହେ ସବୁ ଅଲଗା ହେଇ ଖୋଜ। ଚିଣ୍ଟୁ ଚିଣ୍ଟୁ ତୁ କୋଉଠି? ଚିଣ୍ଟୁ ଚିଣ୍ଟୁ ତୁ କୋଉଠି? ମୋ ସାଙ୍ଗକୁ ଛାଡ଼ିଦେ କହୁଛି, ନହେଲେ ବହୁତ ଖରାପ ହବ। ମୋ ସାଙ୍ଗକୁ ଛାଡ଼ିଦେ କହୁଛି। ଚିଣ୍ଟୁ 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 ମୋ ସାଙ୍ଗ ତୁ କୋଉଠି? ଚିଣ୍ଟୁ ଆରେ ଏଟା କି ଜାଗା? ସବୁ ଦେଖିକି ଚାଲ। ସବୁ ଧ୍ୟାନରେ ଦେଖ, ଏଠି କିଛି ରହସ୍ୟ ଥାଇପାରେ। ଆରେ ଆ ଭିତରେ କେତେ ଅନ୍ଧାର। ଆରେ ଏସବୁ କି ଚିହ୍ନ? ଚିଙ୍କି ଏଠି ମତେ କିଛି ଭଲ ଲାଗୁନି। ସବୁ ଦେଖିକି ଚାଲ। ଆରେ ଏଇଟା ଫେର କଣ? ଆରେ ଏଇ ସବୁ କଣ? ସବୁ ଧୀରେ ଧୀରେ ଚାଲ। ଚିଣ୍ଟୁ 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 ତୋର କଣ ହେଇଛି? ଚିଣ୍ଟୁ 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 ତୋର କଣ ହେଇଛି? ମତେ ଲାଗୁଛି ଚିଣ୍ଟୁ କିଛି ବଡ ଅସୁବିଧାରେ ଅଛି। ତାହେଲେ ତାକୁ ବଞ୍ଚେଇବାକୁ ହବ। ଟିକୁ ମତେ ଏଠି ଭଲ ଲାଗୁନି। ଟିକୁ ମୋ ସାଙ୍ଗ ଟିକୁ, ତୁ ଠିକ ଅଛୁ ତ? ଆରେ ଏଇଟା ଫେର କଣ? ଆରେ ଏଇଟା ତ ସେଇ ସେଫ୍ ଯାହା ବହିରେ ଥିଲା। ହେଲେ ଏଇଟା ଖୋଲିବ କେମିତି? ରୁହ ରୁହ, ଏଇଟା ଖୋଲିବ କେମିତି ମୁଁ ଜାଣିଛି। ସବୁ ମିଶିକି କୁହ 2482।
ଆରେ ଏଇ ସବୁ କିଏ ଏମିତି କାହିଁକି ହଉଛନ୍ତି? ଟିକୁ ମତେ ଏଠି ଭଲ ଲାଗୁନି। ଟିକୁ ଦେଖ ଆମ ପଛରେ କିଏ ଗୋଟେ ଆସୁଛି। ଚିଣ୍ଟୁ ମୋ ସାଙ୍ଗକୁ ଛାଡ଼ିଦେ କହୁଛି। ଟିକୁ ଉଠୁ ଟିକୁ। ଟିକୁ ଟିକୁ ମତେ ବଞ୍ଚା ଟିକୁ। ଟିକୁ ଚିକୁ ଟିକୁ ଆମକୁ ଫେର ଥରେ ବଞ୍ଚେଇ ଦେଲା। ଟିକୁ ତୁ ଠିକ ଅଛୁ ତ?